ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସମସ୍ତଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ହବ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ପ୍ରିପାରେସନକୁ ପୁରା ବେହତରିନ ୱେରେ ଆଗେଇ ନେଉଥିବେ। ଆଜିର ବିଷୟ, ଆମ୍ଭେମାନେ ଏଇ ଭିଡ଼ିଓର ଏକ ପୂର୍ବବର୍ତ୍ତୀ ଭିଡ଼ିଓରେ ଓଡ଼ିଆ ଗ୍ରାମାରକୁ ମୁଁ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଇଥିଲି, ଯେଉଁ ଭିଡ଼ିଓରେ କି ଆମ୍ଭେମାନେ ଧ୍ୱନି, ବର୍ଣ୍ଣ ଏବଂ ବର୍ଣ୍ଣମାଳାର ବିଷୟକୁ ପୁରା ବିସ୍ତୃତି ଭାବରେ ଆଲୋଚନା କରିଥିଲେ ଏବଂ ବୁଝିଥିଲେ। ମୁଁ କହିଥିଲି ନା, ଆମ୍ଭେମାନେ ଯେକୌଣସି ବିଷୟକୁ ପଢ଼ିବା, ପୁରା ଚାପ୍ଟର ୱାଇଜ୍ ହିଁ ପଢ଼ିବା। ଯେଉଁ ବିଷୟକୁ ପ୍ରଥମେ ପଢ଼ିବା, ତାର ପରବର୍ତ୍ତୀ ଭିଡ଼ିଓରେ ସେହି ବିଷୟର ପ୍ରଶ୍ନକୁ ନେଇକି ମୁଁ ଆପଣମାନଙ୍କ ସମ୍ମୁଖରେ ଆସିବି। ମୁଁ କଥା ଦେଇକି ମୁଁ କଥା ବି ରଖିଛି। ଦେଖନ୍ତୁ, ସେଇ ଧ୍ୱନି, ବର୍ଣ୍ଣ ଏବଂ ବର୍ଣ୍ଣମାଳାର ବିଷୟକୁ ଆମେ ପଢ଼ି ସାରିବା ପରେ ଆଜି ତାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବାକୁ ଯାଉଛେ। ଯଦି ଆପଣମାନଙ୍କ ଭିତରୁ କେହି ବି ସେ ଭିଡ଼ିଓକୁ ଦେଖିନାହାନ୍ତି, ପ୍ରଥମେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ସେ ଓଡ଼ିଆ ବ୍ୟାକରଣର ପ୍ରଥମ କ୍ଲାସକୁ ଆପଣମାନେ ଟିକେ ଭଲରେ ଦେଖନ୍ତୁ, ବୁଝନ୍ତୁ ଏବଂ ତାପରେ ଆସି ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କଲେ ଆପଣମାନେ ତା ଦେଇପାରିବେ। ଏମିତି ତ ଆମେମାନେ ସବୁ ଯେକୌଣସି ଭିଡ଼ିଓ ଦେଖିଦେଇକି ଆରାମସେ ଉତ୍ତର ମନେ ରଖିକି ଦେଇ ଦେଇପାରିବା, ହେଲେ ବି ଗୋଟେ ସିଷ୍ଟମେଟିକାଲି ୱେରେ ଆମେ ଯଦି ପଢ଼ିବା, ତାହେଲେ କେବେ ବି ଆମର ଭୁଲ ହେବ ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେତେ ବି ଆମର ଓଡ଼ିଶା ସରକାରଙ୍କ ଅଧୀନରେ ଯେକୌଣସି ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନ ଆସିଛି, ସେଇ ପ୍ରଶ୍ନକୁ ନେଇକି ମୁଁ ଆପଣମାନଙ୍କ ସାମ୍ନାରେ ଆସିକି ପହଞ୍ଚିଅଛି। ତ ଚାଲନ୍ତୁ, ଆଉ ବେଶୀ ସମୟ ବିଳମ୍ବ ନ କରି ଆମେ ସେଇ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭାଷାର କ୍ଷୁଦ୍ରତମ ମୌଳିକ ଏକକକୁ କ'ଣ କୁହାଯାଏ? ଅପସନ୍ ଏ ବର୍ଣ୍ଣ, ଅପସନ୍ ବି ଧ୍ୱନି, ଅପସନ୍ ସି ପଦ ଏବଂ ଅପସନ୍ ଡି ଶବ୍ଦ। ଆଚ୍ଛା, ଗୋଟେ ଭାଷା ଯଥା କି ଆମ ଓଡ଼ିଆ ଭାଷା, ମୁଁ ଯେକୌଣସି ପ୍ରଶ୍ନକୁ ପଢ଼ିବି, ଆପଣମାନଙ୍କୁ ପୁରା ଏଲାବୋରେଟ୍ କରିବି, ଯାହାଫଳରେ କି ଆପଣମାନେ ତାକୁ ଭଲରେ ବୁଝିପାରିବେ ଏବଂ ଉତ୍ତରକୁ ମନେ ରଖିପାରିବେ। ଚାଲନ୍ତୁ ଜାଣିବା। ଭାଷାର କ୍ଷୁଦ୍ରତମ ମୌଳିକ ଏକକ, ଯେଉଁଟାକି ମୁଁ କହିଲି ଆପଣମାନଙ୍କ ସାମ୍ନାରେ, ଆପଣମାନଙ୍କୁ ଶୁଭାଗଲା, ତାହା ହିଁ ହେଉଛି ଭାଷାର କ୍ଷୁଦ୍ରତମ ମୌଳିକ ଏକକ, ଯେଉଁଟାକି ଆମେ କହିଲେ ଧ୍ୱନି। ଅପସନ୍ ବି ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଯାହା ବି ମୁଁ କହିଲି, ତାକୁ ଯଦି ମୁଁ ଲିଖନ ଶୈଳୀରେ ଆପଣମାନଙ୍କ ସାମ୍ନାରେ ପ୍ରକାଶ କଲି, ତ ତାହା ହିଁ ହେଉଛି ବର୍ଣ୍ଣ ବା ଅନ୍ୟ ଭାଷାରେ କୁହାଯିବ ଲିପି। ଅପସନ୍ ଏ ବର୍ଣ୍ଣ ବା ଲିପି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି? ଅପସନ୍ ଏ 48, ଅପସନ୍ ବି 50, ଅପସନ୍ ସି 52 ଏବଂ ଅପସନ୍ ଡି 49। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଲୋଚନା କରିଥିଲେ ଯେ ଆମର ସ୍ୱର ବର୍ଣ୍ଣର ସଂଖ୍ୟା ହେଉଛି 11 ଏବଂ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ହେଉଛି 38। ଦୁଇଟି ଯାକୁ ଯଦି ଆମେ ମିଶେଇ ଦେବା, ତେବେ ତାହା ହେବ 49। କିନ୍ତୁ ଏଇଠି ଗୋଟିଏ କଥା ଆପଣମାନଙ୍କୁ ମୁଁ କହି ରଖିବି, ଆଜି ପର୍ଯ୍ୟନ୍ତ ବି ଓଡ଼ିଆ ବ୍ୟାକରଣ ମଧ୍ୟରେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ବା ଟୋଟାଲ ବର୍ଣ୍ଣ ସଂଖ୍ୟା ସ୍ଥିର କରାଯାଇପାରି ନାହିଁ। ପ୍ରତ୍ୟେକ ବହି, ଭିନ୍ନ ଭିନ୍ନ ବହି ଆଧାରରେ ଦେଖିବେ, କେଉଁଠାରେ 49 ଲେଖାଯାଇଥିବ, କେଉଁଠାରେ 50 ଲେଖାଯାଇଥିବ, କେଉଁଠାରେ 52 ମଧ୍ୟ ଲେଖାଯାଇଥିବ। ତେଣୁ ଏହାକୁ ନେଇକି ଘବରାଇବେ ନାହିଁ। ଏ ପ୍ରଶ୍ନ ପରୀକ୍ଷାରେ ଆସିବ ନାହିଁ। ଏଭଳିଆ ପ୍ରଶ୍ନ କେବେ ବି ପରୀକ୍ଷାରେ ଆପଣମାନେ ଦେଖିବାକୁ ପାଇବେ ନାହିଁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ନିଜେ ନିଜେ ଆପେ ଆପେ ଉଚ୍ଚାରିତ ହୁଅନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ବ୍ୟଞ୍ଜନ ବର୍ଣ୍ଣ, ବି ସ୍ୱରବର୍ଣ୍ଣ, ସି ଯୁକ୍ତାକ୍ଷର, ଡି ଅଯୋଗବାହ। ଦେଖନ୍ତୁ, ଯେଉଁ ବର୍ଣ୍ଣ ଗୁଡ଼ାକ ଅନ୍ୟ କୌଣସି ବି ବର୍ଣ୍ଣର ସାହାଯ୍ୟ ନିଅନ୍ତି ନାହିଁ, ନିଜେ ନିଜେ ଉଚ୍ଚାରିତ ହେବେ, ସେଗୁଡ଼ିକୁ ଆମେ ସ୍ୱର ବର୍ଣ୍ଣ ବୋଲି କହିବା। ଯେମିତିକି ଅ, ସେ ଆଉ କୌଣସି ବର୍ଣ୍ଣର ସାହାଯ୍ୟ ନେଇନି। ହ୍ରସ୍ୱ ଇ, ସେ ନିଜେ ନିଜେ ଆପେ ଆପେ ଉଚ୍ଚାରିତ ହେଉଛି, ସେ ଆଉ କୌଣସି ବର୍ଣ୍ଣର ସାହାଯ୍ୟ ନେଉନି। ତେଣୁ ସେଗୁଡ଼ିକୁ ଆମେ ସ୍ୱର ବର୍ଣ୍ଣ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ସ୍ୱରବର୍ଣ୍ଣ, ବି ବ୍ୟଞ୍ଜନ ବର୍ଣ୍ଣ, ସି ପୂର୍ଣ୍ଣମାତ୍ରା, ଡି ମାତ୍ରାହୀନ। ତାହେଲେ ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରିବେ ନାହିଁ, ଯେମିତି ଗୋଟେ ଆସିଲା କ, ଏ କ କ'ଣ ନା ସେ କ ସହିତ ଅ ମିଶିକି କ ହେଇଛି। ସେମିତି ମନେକର ହେଲା ନ, ନ ଆଉ ଅ ମିଶିକି ନ ହେଇଛନ୍ତି, ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣଟା ସ୍ୱରବର୍ଣ୍ଣର ସାହାଯ୍ୟରେ ହିଁ ଉଚ୍ଚାରିତ ହେଉଛି। ତେଣୁ ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ ସେଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ, ଯାହାର ସଂଖ୍ୟା 38 ବୋଲି ଆମେ ପଢ଼ିଛେ। ପରବର୍ତ୍ତୀ ପ୍ରଶ୍ନ, କ ରୁ ମ ପର୍ଯ୍ୟନ୍ତ ବର୍ଣ୍ଣଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ କଣ୍ଠ୍ୟ ବର୍ଣ୍ଣ, ବି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ସି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଏବଂ ଡି ଅନ୍ତସ୍ଥ ବର୍ଣ୍ଣ। ଆଚ୍ଛା, କ ଠାରୁ ମ ପର୍ଯ୍ୟନ୍ତ ଏ ଗୁଡ଼ିଏ ବ୍ୟଞ୍ଜନ ବର୍ଣ୍ଣ ଅଟନ୍ତି। ବ୍ୟଞ୍ଜନ ବର୍ଣ୍ଣ ହେଲେ କଣ୍ଠ୍ୟ ବର୍ଣ୍ଣ ତ ହବନି, ସେ ବର୍ଗ ଭାବରେ ଯାଉଛି। ତ କ ଠାରୁ ମ ପର୍ଯ୍ୟନ୍ତ ଟୋଟାଲ ବର୍ଣ୍ଣ ଗୁଡ଼ିକୁ ଆମର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ, ଯାହାର ସଂଖ୍ୟା ହେଉଛି 25 ଗୋଟି। କେତେ ଗୋଟି? 25 ଗୋଟି। କ ଠାରୁ ମ ପର୍ଯ୍ୟନ୍ତ 25 ଗୋଟି, ଯାହାକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଆଚ୍ଛା, ଏ ବ୍ୟଞ୍ଜନ ବର୍ଣ୍ଣ ଆମର କେତେ ଭାଗରେ ବିଭକ୍ତ କି ନା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଏବଂ ଅନ୍ୟଟି ହେଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। এই ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଲେ 25ଟି ଏବଂ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଲା 13ଟି। ଟୋଟାଲ ମିଶିକି ହେଲେ 38 ଗୋଟି। ପରବର୍ତ୍ତୀ ପ୍ରଶ୍ନ, କ ବର୍ଗର ଉଚ୍ଚାରଣ ସ୍ଥାନ କେଉଁଟି? ଅପସନ୍ ଏ ତାଳୁ, ଅପସନ୍ ବି କଣ୍ଠ, ଅପସନ୍ ସି ମୂର୍ଦ୍ଧା, ଅପସନ୍ ଡି ଦନ୍ତ। ଆଚ୍ଛା, ଏଇଠି ଗୋଟେ ସର୍ଟକଟ୍ ୱେରେ ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝାଇଦେବି, ଟିକେ ଦେଖନ୍ତୁ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଆମର 5 ଭାଗରେ ବିଭକ୍ତ କରାଯାଇଛି ବା 5ଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ ବର୍ଗ, ତାପରେ ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ଏଇ 5ଟି ବର୍ଗରେ 5 5ଟି ବର୍ଣ୍ଣ ରହିଛି। କ ବର୍ଗରେ 5ଟି, ଯଥା କି କ ଖ ଗ ଘ ବ। ଚ ବର୍ଗରେ ବି 5ଟି, ଚ ଛ ଜ ଝ ନ୍ୟ। ଟ ବର୍ଗରେ ଟ ଠ ଡ ଢ ଣ, ତ ବର୍ଗରେ ତ ଥ ଦ ଧ ନ ଏବଂ ପ ବର୍ଗରେ ପ ଫ ବ ଭ ମ। ଏଇ ପ୍ରତ୍ୟେକ ବର୍ଗରେ 5 5ଟି ବର୍ଣ୍ଣ ଥାଇକି ଟୋଟାଲ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା 25 ଗୋଟି ହୋଇଅଛି। ବୁଝିହେଲା? ତେଣୁ କ ବର୍ଗରେ ଯେଉଁ ବର୍ଣ୍ଣ ଗୁଡ଼ାକ ରହିଲେ ସେଗୁଡ଼ିକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯିବ, କାହିଁକି ନା ସେଗୁଡ଼ିକୁ କଣ୍ଠରୁ ଉଚ୍ଚାରଣ ହେଉଛି, ତେଣୁ ସେଗୁଡ଼ିକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଆସିଲା ଚ ବର୍ଗ। ଏମିତି ଆପଣମାନେ ନିଜ ଖାତାରେ ନୋଟ୍ ବନେଇକି ରଖିଦେବେ, ଦେଖିବେ ପୁରା ଭଲରେ ଆପଣମାନଙ୍କର ମନେ ରହିଯିବ। କେବେ ବି କୌଣସି ବି ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସୁଛି କେବେ ବି ଆପଣମାନଙ୍କର ଭୁଲ ହେବ ନାହିଁ। ତାପରେ କ ବର୍ଗ ପରେ ଆସୁଛି ଚ ବର୍ଗ। ଚ ବର୍ଗର ବର୍ଣ୍ଣ ଗୁଡ଼ିକୁ କୁହାଯାଏ ତାଲବ୍ୟ ବର୍ଣ୍ଣ। ଟ ବର୍ଗର ବର୍ଣ୍ଣ ଗୁଡ଼ିକୁ କୁହାଯାଏ ମୂର୍ଦ୍ଧନ୍ୟ ବର୍ଣ୍ଣ। ତ ବର୍ଗର ବର୍ଣ୍ଣ ଗୁଡ଼ିକୁ କୁହାଯାଏ ଦନ୍ତ୍ୟ ବର୍ଣ୍ଣ ଏବଂ ଶେଷରେ ପ ବର୍ଗର ବର୍ଣ୍ଣ ଗୁଡ଼ିକୁ କୁହାଯାଏ ଓଷ୍ଠ୍ୟ ବର୍ଣ୍ଣ। ଏଇଭଳି ଆପଣମାନେ ମନେ ରଖିପାରିବେ। କ ଚ ଟ ତ ପ, କ ରୁ କଣ୍ଠ୍ୟ ବର୍ଣ୍ଣ, ଚ ରୁ ତାଲବ୍ୟ ବର୍ଣ୍ଣ, ଟ ରୁ ମୂର୍ଦ୍ଧନ୍ୟ ବର୍ଣ୍ଣ, ତ ରୁ ଦନ୍ତ୍ୟ ବର୍ଣ୍ଣ ଏବଂ ପ ରୁ ଓଷ୍ଠ୍ୟ ବର୍ଣ୍ଣ। ତେଣୁ ଏଠାରେ ଆମର ପଚାରିଛି କ ବର୍ଗର ଉଚ୍ଚାରଣ ସ୍ଥାନ, ତେଣୁ କଣ୍ଠ, ଅପସନ୍ ବି। କଚଟ ତପ, କଣ୍ଠ୍ୟ ତାଲବ୍ୟ ମୂର୍ଦ୍ଧନ୍ୟ ଦନ୍ତ୍ୟ ଓଷ୍ଠ୍ୟ। ବୁଝିହେଲା ନା? ଏଇଭଳି ସର୍ଟ ଟ୍ରିକ୍ରେ ଆପଣମାନେ ମନେ ରଖିପାରିବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣକୁ କ'ଣ କୁହାଯାଏ? ଅପସନ୍ ଏ ଅନୁନାସିକ, ବି ଉଷ୍ମବର୍ଣ୍ଣ, ସି ଅନ୍ତସ୍ଥ ବର୍ଣ୍ଣ ଏବଂ ଡି ଯୌଗିକ ସ୍ୱର। ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣ ଯଥା କି ୱ, ନ୍ୟ, ଣ, ନ ଏବଂ ମ, ଏଇ 5ଟି ବର୍ଣ୍ଣ ହେଉଛନ୍ତି ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣ। ତେଣୁ ବନ୍ୟଣ ନମ ଯେହେତୁ ଆମର କହିଲା ବେଳେ ନାକରୁ ଉଚ୍ଚାରଣ ହେଉଛି, ନାକ ଅର୍ଥ ହେଲା ନାସିକା ବା ନାସା, ତେଣୁ ସେଇ ଅନୁସାରେ ଆମେ ତାକୁ ମନେ ରଖିପାରିବା ଯେ ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ପର୍ଶବର୍ଣ୍ଣ ବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କେତୋଟି ବର୍ଗରେ ବିଭକ୍ତ? ଅପସନ୍ ଏ 4, ବି 5, ସି 6, ଡି 7। କିଛି ସମୟ ପୂର୍ବରୁ ମୁଁ ଆଲୋଚନା କରିଥିଲି ଯେ ପ୍ରତ୍ୟେକ ବର୍ଗରେ 5 5ଟି ବର୍ଣ୍ଣ ରହୁଅଛି। ତ ଆମର ଗୋଟେ ହେଲା କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ତେଣୁ ଏଗୁଡ଼ିକୁ 5ଟି ବର୍ଗରେ ବିଭକ୍ତ କରାଯାଇଛି। ଅପସନ୍ ବି 5ଟି ବର୍ଗରେ। ପରବର୍ତ୍ତୀ ପ୍ରଶ୍ନ, ଓଷ୍ଠ୍ୟ ବର୍ଣ୍ଣ କେଉଁ ବର୍ଗକୁ କୁହାଯାଏ? ସେମିତି ସର୍ଟ ଟ୍ରିକରେ ମନେ ରଖିବେ, କ ଚ ଟ ତ ପ, କଣ୍ଠ୍ୟ ତାଲବ୍ୟ ମୂର୍ଦ୍ଧନ୍ୟ ଦନ୍ତ୍ୟ ଓଷ୍ଠ୍ୟ। ଶେଷରେ ଓଷ୍ଠ୍ୟ ଆସିଲା, ତେଣୁ ଓଷ୍ଠ୍ୟ ବର୍ଣ୍ଣ ରହିଛି କି ପ ବର୍ଗକୁ। ଅପସନ୍ ବି ରେ ଅଛି ପ ବର୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ ମୋଟ କେତୋଟି ସ୍ୱରବର୍ଣ୍ଣର ମାତ୍ରା ଅଛି? ଅପସନ୍ ଏ 9ଟି, ବି 10, ସି 11, ଡି 12। ଏ ପ୍ରଶ୍ନକୁ ଦେଖୁ ଦେଖୁ ଆପଣମାନେ ସଙ୍ଗେ ସଙ୍ଗେ ଉତ୍ତର ଦେଇଦେବେ ଯେ 11 ବୋଲି। ନା, ଇଏ ପୁରାପୁରି ଭୁଲ ଅଟେ। କାହିଁକିନା ସ୍ୱରବର୍ଣ୍ଣର ମାତ୍ରା ପଚାରିଛି। ପ୍ରଶ୍ନକୁ ଟିକେ ଭଲ ଭାବରେ ପଢ଼ିବେ। ସ୍ୱରବର୍ଣ୍ଣର ମାତ୍ରା ଅର୍ଥାତ୍ ଯେଉଁ ଆମର ସ୍ୱରବର୍ଣ୍ଣ ସଂଖ୍ୟା ହେଲେ ଅ ଠାରୁ ଔ ପର୍ଯ୍ୟନ୍ତ 11 ଗୋଟି, ତା ଭିତରୁ ସ୍ୱରବର୍ଣ୍ଣର ଅର ମାତ୍ରା ହିଁ ନାହିଁ, ସ୍ୱରବର୍ଣ୍ଣ ଅର ମାତ୍ରା ହିଁ ନାହିଁ, ତେଣୁ ଗୋଟିଏ କଟିଗଲେ ଆଉ ରହିଲା 10ଟି। ଅର୍ଥାତ୍ ସ୍ୱରବର୍ଣ୍ଣ ମାତ୍ରା ସଂଖ୍ୟା ହେଉଛି 10 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବର୍ଣ୍ଣ ଉଚ୍ଚାରଣ କଲାବେଳେ କଣ୍ଠ ବା ତଣ୍ଟିରେ ବାଧାପ୍ରାପ୍ତ ହୋଇ ଉଷ୍ମ ବା ଗରମ ପବନ ବାହାରେ ତାହାକୁ କ'ଣ କୁହନ୍ତି? ଅପସନ୍ ଏ ଉଷ୍ମବର୍ଣ୍ଣ, ବି ସ୍ପର୍ଶବର୍ଣ୍ଣ, ସି ଅନ୍ତସ୍ଥ ବର୍ଣ୍ଣ ଏବଂ ଡି ନାସିକ୍ୟ ବର୍ଣ୍ଣ। ତାହେଲେ କୌଣସି ଗୋଟିଏ ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ ଯେତେବେଳେ ଆମର କଣ୍ଠ ବା ତଣ୍ଟିରେ ବାଧାପ୍ରାପ୍ତ ହୋଇକି ଗରମ, ଗରମର ଅନ୍ୟ ନାମ ହେଲା ଉଷ୍ମ, ତେଣୁ ଉଷ୍ମ ପବନ ବାହାରୁଛି ମାନେ ତେଣୁ ସେଗୁଡ଼ିକୁ ଉଷ୍ମ ବର୍ଣ୍ଣ ହିଁ କୁହାଯିବ। ଅପସନ୍ ଏ ରେ ରହିଅଛି, ଯଥା କି ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ଏବଂ ହ। এই 4 ଗୋଟି ବର୍ଣ୍ଣ ଆମ ଓଡ଼ିଆ ବ୍ୟାକରଣରେ ଉଷ୍ମ ବର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅନୁସ୍ୱାର ଏବଂ ବିସର୍ଗକୁ ବ୍ୟାକରଣରେ କ'ଣ କୁହାଯାଏ? ସ୍ୱରବର୍ଣ୍ଣ, ବି ଅଯୋଗବାହ ବର୍ଣ୍ଣ, ସି ସ୍ପର୍ଶବର୍ଣ୍ଣ ଏବଂ ଡି ଅନ୍ତସ୍ଥ ବର୍ଣ୍ଣ। ଆଚ୍ଛା, ଏଇ ଯେଉଁ ଅନୁସ୍ୱାର ଏବଂ ବିସର୍ଗ ଆପଣମାନେ କେବେ ବି ଦେଖିନଥିବେ ଯେ କୌଣସି ବର୍ଣ୍ଣର ଇଏ ଆରମ୍ଭରେ ବସିନଥିବେ, ସର୍ବଦା ଇଏ ବର୍ଣ୍ଣର ଶେଷରେ ହିଁ ବସନ୍ତି। ଯଥାକି ଆମେ ଏକ ଉଦାହରଣ ନେବା, କଂସ, କ ପରେ ଅନୁସାରର ବ୍ୟବହୃତ ହେଉଛି, ତେଣୁ ବର୍ଣ୍ଣର ପରେ ସେ ବ୍ୟବହାର ହେଉଛି, ଗୋଟିଏ ବର୍ଣ୍ଣ ଉପରେ ଆଶ୍ରା କରୁଛି, ଗୋଟେ ବର୍ଣ୍ଣ ପାଇଁ ସହିତ ସେ ଯୋଗ ହେଉଛି, ତେଣୁ ସେଗୁଡ଼ିକୁ ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଏ ବା ତାର ଅନ୍ୟ ନାମ ହେଉଛି ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ ଫ ବ ଭ ମ ଏଗୁଡ଼ିକର ଉଚ୍ଚାରଣ ସ୍ଥାନ କେଉଁଟି? ଅପସନ୍ ଏ ଦାନ୍ତ, ବି ଓଠ, ସି ନାକ ଏବଂ ଡି ତାଳୁ। ସେଇ ସୂତ୍ରକୁ ମନେ ପକେଇଦେବେ ଯେ କ କ ଚ ଟ ତ ପ, କଣ୍ଠ୍ୟ ତାଲବ୍ୟ ମୂର୍ଦ୍ଧନ୍ୟ ଦନ୍ତ୍ୟ ଓଷ୍ଠ୍ୟ। ତ କ ଚ ଟ ତ ପ, ପ ଶେଷରେ ଅଛି, ତେଣୁ ତାକୁ ଆମେ ଓଷ୍ଠ୍ୟ ବର୍ଣ୍ଣ ବୋଲି କହିପାରିବା। ଅପସନ୍ ବି ରେ ରହିଲା ଓଷ୍ଠ୍ୟ ବର୍ଣ୍ଣ ବା ଓଠରୁ ଉଚ୍ଚାରଣ ହେଉଅଛି। ପରବର୍ତ୍ତୀ ପ୍ରଶ୍ନ, ତ ଥ ଦ ଧ କେଉଁ ପ୍ରକାରର ବର୍ଣ୍ଣ ଅଟେ? ଅପସନ୍ ଏ ଦନ୍ତ୍ୟ ବର୍ଣ୍ଣ, ବି ଓଷ୍ଠ୍ୟ ବର୍ଣ୍ଣ, ସି କଣ୍ଠ୍ୟ ବର୍ଣ୍ଣ ଏବଂ ଡି ତାଲବ୍ୟ ବର୍ଣ୍ଣ। এই ତ ବର୍ଗ ଗୁଡ଼ିକ ଆମର ଦନ୍ତ୍ୟ ବର୍ଣ୍ଣ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କଣ୍ଠରୁ ଉଚ୍ଚାରିତ ହେଉଥିବା ବର୍ଣ୍ଣ ଗୁଡ଼ିକୁ କ'ଣ କୁହନ୍ତି? ଅପସନ୍ ଏ କଣ୍ଠ୍ୟ ବର୍ଣ୍ଣ, ବି ତାଲବ୍ୟ ବର୍ଣ୍ଣ, ସି ମୂର୍ଦ୍ଧନ୍ୟ ବର୍ଣ୍ଣ ଏବଂ ଡି ଦନ୍ତ୍ୟ ବର୍ଣ୍ଣ। କଣ୍ଠରୁ ଯେହେତୁ ଉଚ୍ଚାରଣ ହେଉଛି ତେଣୁ ଏଗୁଡ଼ିକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅନୁନାସିକ ବର୍ଣ୍ଣ ନୁହେଁ? ଏଇ ପ୍ରଶ୍ନକୁ ଭଲ ଭାବରେ ସବୁବେଳେ ପଢୁଥିବେ। ଆଚ୍ଛା, ଅନୁନାସିକ ବର୍ଣ୍ଣ କେଉଁ କେଉଁ ଗୁଡ଼ିକ କହିଥିଲେ ନା ଯେଉଁଗୁଡ଼ିକ ନାସାରୁ ଆମର ଉଚ୍ଚାରିତ ହେଉଛି, ଯଥା କି ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣ ୱ, ନ୍ୟ, ଣ, ନ ଏବଂ ମ। ତ ଅପସନ ଗୁଡ଼ିକୁ ଭଲ ଭାବରେ ଦେଖିବା। ଅପସନ ଏ ୱ, ଅପସନ ବି ନ୍ୟ, ଅପସନ ସି ଗ, ଅପସନ ଡି ମ। ତା ଭିତରୁ କୋଉଟି ନାହିଁ ନା ଅପସନ ସି ରେ ଅଛି, ଯୋଉଟା କି ଗ। ସେ ଅନୁନାସିକ ବର୍ଣ୍ଣ ନୁହେଁ, କାହିଁକି ନା ସେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ଏବଂ ହ, ଏହି ଚାରୋଟି ବର୍ଣ୍ଣର ନାମ କଣ? ଅପସନ ଏ ଅନ୍ତସ୍ଥ ବର୍ଣ୍ଣ, ବି ସ୍ୱରବର୍ଣ୍ଣ, ସି ଉଷ୍ମବର୍ଣ୍ଣ, ଡି ଯୁକ୍ତ ବର୍ଣ୍ଣ। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ଏଗୁଡ଼ିକର ଉଚ୍ଚାରଣ ସମୟରେ ଆମ କଣ୍ଠରୁ ଉଷ୍ମ ବାୟୁ ବାହାରିଥାଏ, ତେଣୁ ଏଗୁଡ଼ିକୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ଏଇ ଚାରୋଟି ବର୍ଣ୍ଣ ଯଥା କି ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ଏବଂ ହ କୁ ଆମ ଓଡ଼ିଆ ବ୍ୟାକରଣରେ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘର୍ଷୀ ଧ୍ୱନି ଅଟେ? ଆଚ୍ଛା, ସଂଘର୍ଷୀ ଧ୍ୱନି କଣ? ଏ ସଂଘର୍ଷୀ ଧ୍ୱନି କଣ ନା ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସମୟରେ ମୁଖଗହ୍ୱରରୁ ଅଧିକ ବାୟୁ ନିର୍ଗତ ହୋଇଥାଏ, ସେଗୁଡ଼ିକୁ ସଂଘର୍ଷୀ ଧ୍ୱନି ବୋଲି କୁହାଯାଏ। ଅପସନ ଦେଖିବା। ପ୍ରଥମରେ ତାଲବ୍ୟ ସ, ଦନ୍ତ୍ୟ ସ, ମୂର୍ଦ୍ଧନ୍ୟ ସ ଏବଂ କ୍ଷ। ଏଗୁଡ଼ିକ ମଧ୍ୟରୁ ଅପସନ ବି ଦନ୍ତ୍ୟ ସ ଏବଂ ଆଉ ଗୋଟିଏ ହେଉଛି ହ, ହ ଆଉ ଗୋଟିଏ ହେଲା ଦନ୍ତ୍ୟ ସ। ଏଇ ଦୁଇଟି ଯାକ ବର୍ଣ୍ଣ ଆମ ଓଡ଼ିଆ ବ୍ୟାକରଣରେ ସଂଘର୍ଷୀ ଧ୍ୱନି ଅଟେ। ବେଳେବେଳେ ଏଇ ଅପସନ ଯଦି ଦେଇନଥିବ, ତ ଆପଣମାନେ ଏଇ ଆନ୍ସରକୁ ଚୁଜ୍ କରିବେ, ହ କୁ। ପରବର୍ତ୍ତୀ ପ୍ରଶ୍ନ, ଟ ବର୍ଗର ବର୍ଣ୍ଣଗୁଡ଼ିକ କେଉଁ ସ୍ଥାନରୁ ଉଚ୍ଚାରିତ ହୋଇଥାଏ? ଅପସନ ଏ ମୂର୍ଦ୍ଧା, ବି ଦନ୍ତ, ସି ଓଷ୍ଠ, ଡି କଣ୍ଠ। ଟ ବର୍ଗ ମନେ ପକେଇଦେବେ, କ, ଚ, ଟ, ତ, ପ। ଟ ରହିଲା ତୃତୀୟରେ, ତେଣୁ କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ। 3 ନମ୍ବର ଆସିଲା ମୂର୍ଦ୍ଧା, ତେଣୁ ଅପସନ ଏ ମୂର୍ଦ୍ଧା। ଟ ବର୍ଗର ବର୍ଣ୍ଣ ଗୁଡ଼ିକ ମୂର୍ଦ୍ଧା ସ୍ଥାନରୁ ଉଚ୍ଚାରିତ ହୋଇଥାଏ। ବର୍ଗୀୟ ବ୍ୟଞ୍ଜନର ମୋଟ ସଂଖ୍ୟା କେତୋଟି? ପଢିଛେ ଆମେ ଯେ ପ୍ରତ୍ୟେକ ବର୍ଗରେ 5 5ଟି ବର୍ଣ୍ଣ ରହିଲା, 5ଟି ବର୍ଗରେ ବିଭକ୍ତ କରାଯାଇଛି, ତେଣୁ ଟୋଟାଲ ସଂଖ୍ୟା ହେବ 25 ଗୋଟି। ଅପସନ ଏ ରେ ରହିଲା 20, ଅପସନ ବି ରେ ରହିଲା 25, ଅପସନ ସି ରେ ରହିଲା 30 ଏବଂ ଡି 35। ତେଣୁ ଅପସନ ବି ଆନ୍ସର 25। ପରବର୍ତ୍ତୀ ପ୍ରଶ୍ନ, ଜ, ର, ଲ, ୱ ଏମାନଙ୍କୁ କଣ କୁହାଯାଏ? ଅପସନ ଏ ଅନ୍ତସ୍ଥ ବର୍ଣ୍ଣ, ବି ଉଷ୍ମବର୍ଣ୍ଣ, ସି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଡି ସ୍ୱର ବର୍ଣ୍ଣ। ଆଚ୍ଛା, ଏଇ ଜ, ର, ଲ, ୱ ଏଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। କାହିଁକି ଏଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ କୁହାଗଲା? କାହିଁକିନା ଏଗୁଡ଼ିକ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ସ୍ଥାନରୁ ଉଚ୍ଚାରିତ ହେଉଥିବାରୁ ଏଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଗଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱରବର୍ଣ୍ଣର ସଂକ୍ଷିପ୍ତ ରୂପକୁ କଣ କୁହାଯାଏ? ଅପସନ ଏ ଫଳା, ବି ମାତ୍ରା, ସି ଯୁକ୍ତାକ୍ଷର, ଡି କାର। ଗୋଟେ ସ୍ୱରବର୍ଣ୍ଣ ମନେକର ହେଲା ଆ, ହ୍ରସ୍ୱ ଇ, ଦୀର୍ଘ ଇ, ଏମାନଙ୍କର ଯୋଉ ସଂକ୍ଷିପ୍ତ ରୂପ ଯଥା କି କ ସହିତ ଯେତେବେଳେ ଆ ଯୁକ୍ତ ହୁଏ ସେତେବେଳେ ଆମେ ଉଚ୍ଚାରଣ କରୁ କା, କ ସହିତ ଯେତେବେଳେ ହ୍ରସ୍ୱ ଇ ଉଚ୍ଚାରିତ ହୁଏ ସେତେବେଳେ ଆମେ ଉଚ୍ଚାରଣ କରୁ କି। ତାହେଲେ ଯୋଉ ଆ କାର, ହ୍ରସ୍ୱ ଇ କାର ବୋଲି ଆମେ ପଢେ, ଏଗୁଡ଼ିକ ହେଉଛନ୍ତି ତାର ମାତ୍ରା, ସ୍ୱରବର୍ଣ୍ଣର ସଂକ୍ଷିପ୍ତ ରୂପ ର ମାତ୍ରା, ତେଣୁ ଅପସନ ବି ମାତ୍ରା। ପରବର୍ତ୍ତୀ ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଅନ୍ୟ ବର୍ଣ୍ଣ ସହିତ ଯୋଗ କଲାବେଳେ କଣ କୁହାଯାଏ? ଅପସନ ଏ ମାତ୍ରା, ଅପସନ ବି ଫଳା, ଅପସନ ସି ସ୍ୱର, ଅପସନ ଡି ବିସର୍ଗ। ଭଲ ଭାବରେ ବୁଝିବା ଯେ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ, ମନେକର ଯେମିତି ଆମେ ଲେଖୁଛେ କ ସହିତ, ମୁଁ ଗୋଟେ ଶବ୍ଦ କହିଲି ବାକ୍ୟ। କ'ଣ କହିଲି? ବାକ୍ୟ। ବରେ ତ ଆକାର ଲାଗିଲା, ଏ ଆକାରଟା ହେଉଛି ତାର ମାତ୍ରା, ଯୋଉଟାକି ସ୍ୱରବର୍ଣ୍ଣର ସଂକ୍ଷିପ୍ତ ରୂପ ଗଲା ଭାରି। ଦେନ୍ ଆସିଲା କ ସହିତ ଯୋଉ ୟ ଫଳାଟା ଲାଗିଛି, କ ସହିତ ଯୋଉ ୟ ଫଳାଟା ଲାଗିଲା ବା ଜ ଫଳାଟା ଲାଗିଲା, ଇଏ ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ, ଯାହାକି କ ମିଶାଣ ଜ ହେଇକି ହବ କ୍ୟ। ବୁଝିହେଲା ନା? ତେଣୁ ବ୍ୟଞ୍ଜନ ବର୍ଣ୍ଣର ସାଂକ୍ଷିପ୍ତ ରୂପକୁ ଆମର କୁହାଯିବ ଫଳା। ଯେମିତିକି ବ ଫଳା, ମ ଫଳା, ର ଫଳା, ଏଗୁଡ଼ିକ ହେଉଛନ୍ତି ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଲୋଡ଼ିତ ଧ୍ୱନି ଏଥିମଧ୍ୟରୁ କେଉଁଟି ଅଟେ? ଅପସନ୍ ଏ ମ, ଅପସନ୍ ବି ଜ, ଅପସନ୍ ସି ର, ଅପସନ୍ ଡି ଳ। ନା, ଲୋଡ଼ିତ ଧ୍ୱନି ହେଉଛି ଏଥିମଧ୍ୟରୁ ଅପସନ୍ ସି ର, ଇଏ ହେଉଛି ଲୋଡ଼ିତ ଧ୍ୱନି। ବୁଝିହେଲା ତ? ଏମିତି 25 ଗୋଟି ପ୍ରଶ୍ନ ଆମେ ଆଲୋଚନା କରିଦେଲେ, ଭଲ ଭାବରେ ବୁଝିଲେ ମଧ୍ୟ। କିନ୍ତୁ ଆପଣମାନଙ୍କ ପାଇଁ ଶେଷରେ ଏକ ପ୍ରଶ୍ନକୁ ମୁଁ ଦେଉଛି, ଯାହାକି ହୋମୱାର୍କ କ୍ୱେଶ୍ଚିନ୍ ଅଟେ। ଆପଣମାନେ ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ପ୍ରଶ୍ନର ଉତ୍ତର କ'ଣ ହେବ। ପ୍ରଶ୍ନଟି ହେଉଛି, ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ ଅଟେ? ଅପସନ୍ ଏ ଅନ୍ତସ୍ଥ ବର୍ଣ୍ଣ, ବି ଅଯୋଗବାହ ବର୍ଣ୍ଣ, ସି ସ୍ପର୍ଶ ବର୍ଣ୍ଣ ଏବଂ ଡି ଉଷ୍ମ ବର୍ଣ୍ଣ। କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ ଯେ ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ ଅଟେ। ଦେଖିବା କିଏ କେତେ ଭଲ ଭାବରେ ବୁଝିଛନ୍ତି। ସେ ପ୍ରଥମ ଭିଡ଼ିଓରେ ମୁଁ ଟିକେ ଦେଖିବି କିଏ କେତେ ଭଲସେ ଉତ୍ତର ଦେଇପାରୁଛନ୍ତି। ବୁଝିହେଲା ନା? ତ ଶେଷରେ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ଆପଣଙ୍କର ମୂଲ୍ୟବାନ କିଛି ସମୟ ଦେଇ ଏହି ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ହୃଦୟର ଗଭୀରତମ କୋଣରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ। ଏତିକି କହିବି ଯେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ। ଆଉ ହଁ, ଆଗକୁ ଏହିଭଳି ଚାପ୍ଟର ୱାଇଜ୍ ଭିଡ଼ିଓ ଦେଖିବା ପାଇଁ ଥିଲେ, ପାଠକୁ ଭଲ ଭାବରେ ବୁଝିବା ପାଇଁ ଥିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏହିଭଳି ବିଭିନ୍ନ ସବଜେକ୍ଟକୁ ନେଇ, ଯଥାକି ମ୍ୟାଥ୍ ହଉ, ଇଂଲିଶ ହଉ, କମ୍ପ୍ୟୁଟର ହଉ, ଓଡ଼ିଆ ଗ୍ରାମାର ହଉ, ରିଜନିଂ ହଉ, ଯେକୌଣସି ସବଜେକ୍ଟର ଚାପ୍ଟର ୱାଇଜ୍ ଭିଡ଼ିଓକୁ ଦେଖିବା ପାଇଁ ହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତ୍ୟେକ ଦିନ ଆମେମାନେ ଗୋଟେ ଗୋଟେ ନୂଆ ଚାପ୍ଟରକୁ ନେଇ ସବଜେକ୍ଟ ୱାଇଜ୍ ଆମେ ବିଷୟକୁ ପ୍ରଥମେ ପଢ଼ିବା ଏବଂ ତା ପରବର୍ତ୍ତୀ ଭିଡ଼ିଓରେ ସେଇ ବିଷୟର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା ଏବଂ ନିଜର ସ୍ୱପ୍ନକୁ ସାକାର କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।